ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀକୁ ଶରତ ସମ୍ଭାର ତରଫରୁ ମୋର ଅଜସ୍ର ବଧେଇ, ନମସ୍କାର ଜଣାଉଛି। ଆମ୍ଭେ ଏହି କାର୍ଯ୍ୟକ୍ରମକୁ ଆଜି ବିଦଗ୍ଧ କବି ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛୁ। ଏହା ଆମ୍ଭ କାର୍ଯ୍ୟକ୍ରମର ପ୍ରଥମ ଭାଗ। ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭାବେ ଏହା ନିଶ୍ଚିତ ସମ୍ଭୋଗ ପ୍ରଦାନ କରିବ, ସରସତା ପ୍ରଦାନ କରିବ, ସମସ୍ତଙ୍କ ମନରେ ଏକ ନିଆରା ଭାବନା ସୃଷ୍ଟି କରିବ। ଏହି ଆଶା ରଖି ବିଦଗ୍ଧ କବି ମହାପୁରୁଷ ସାମନ୍ତ ସିଂହାରଙ୍କର କେବଳ ଜନ୍ମ ବୃତ୍ତାନ୍ତରୁ ଆଜି ମୁଁ ଆରମ୍ଭ କରିବି। ଓଡ଼ିଶା ଉତ୍କଳ ଭୂଖଣ୍ଡରେ ଉତ୍କଳ ସାହିତ୍ୟ ଜଗତର ମହାନ ପରମ୍ପରାର ସ୍ରଷ୍ଟା, ସାହିତ୍ୟ ସଂସ୍କୃତିର ବାର୍ତ୍ତାବହ ବିଦଗ୍ଧ କବି ମହାପୁରୁଷ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମ ହୁଏ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆ ଗ୍ରାମରେ 1760 ମସିହା ପବିତ୍ର ମାଘ ମାସ ଶୁକ୍ଳ ସପ୍ତମୀ ତିଥି। ଏହି ତିଥିରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ଦିନଠାରୁ ଆଜି ଦିନରେ ପିଲା 9 ବର୍ଷ ବୟସରେ ତାର ବାଲିଖେଳ ଛାଡ଼ି ନଥିଲା ବେଳେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର 9 ବର୍ଷ ବୟସରୁ ତାଙ୍କ ଜୀବନର ପ୍ରଥମ କବିତା ଆରମ୍ଭ କରିଥିଲେ, ଯାହା ଏବେ ବି ବାଲିଆ ଉଆସରେ ବିଦ୍ୟମାନ। ଯେଉଁ କରମଙ୍ଗା ଗଛ, ସେଇ କରମଙ୍ଗା ଗଛ ମୂଳରେ ବସି ତାଙ୍କ ଜୀବନର ପ୍ରଥମ କବିତା ଆରମ୍ଭ କରିଥିଲା ବେଳେ କବି ଗାଇ ଉଠିଥିଲେ ମାତ୍ର 9 ବର୍ଷ ବୟସରେ, କରମଙ୍ଗା ଗଛ ଛାଇ ଗୋ ମୋର ହୁଁ ଗୋ, କରମଙ୍ଗା ଗଛ ଛାଇ ଗୋ, କରମ ଯାହାର ସଫଳ ହୋଇବ କୃଷ୍ଣ କୁଲ ଭିବ ସେଇ ଗୋ ମୋର ହୁଁ ଗୋ, କରମଙ୍ଗା ଗଛ ଛାଇ ଗୋ, କ୍ଷୀରି କୋଳି ଗଛ ଛାଇ ଗୋ ମୋର ହୁଁ ଗୋ, କ୍ଷୀରି କୋଳି ଗଛ ଛାଇ ଗୋ, ଆଉ ଖିଆଲ କରିଣ ତାଙ୍କୁ ଭଜିଲେ ଖଣ୍ଡକୁ ଅରିଷ୍ଠ ସେଇ ଗୋ ମୋର ହୁଁ ଗୋ। ଏଇଭଳି କ ବର୍ଣ୍ଣରୁ ଆରମ୍ଭ କରି କ୍ଷ ବର୍ଣ୍ଣ ପର୍ଯ୍ୟନ୍ତ ମାତ୍ର 9 ବର୍ଷ ବୟସରେ ଅଭିମନ୍ୟୁ ଆରମ୍ଭ କରିଥିଲେ ତାଙ୍କ ଜୀବନର ପ୍ରଥମ କବିତା। ଅଭିମନ୍ୟୁ ଲେଖି ଲେଖି କବି ହୋଇନାହାନ୍ତି, ଭାଷାର ସରସ ଶୋଭନ ସେଜ ଉପରେ ଶୟନ କରି ଲିଖନୀ ଚାଳନା କରିଛନ୍ତି ମାତ୍ର। ମା ଶାରଦାଙ୍କର ବରପୁତ୍ର ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ ସେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାର ଶିବକଳ୍ପରେ ଲେଖିଛନ୍ତି, ବାଲିଆ ଗ୍ରାମରେ ହୋଇବ ଜନମ ଏକାଦଶ ଜନ୍ମ ମୋର, ବିଦଗ୍ଧ ରାହାସ ରଚିବି ତଇଁରେ ଶୁଣରେ ବ୍ରଜ କୁମର। ଇଏ ଛୋଟିଆ କଥା ନୁହେଁ। ବିଦଗ୍ଧ କବି ମହାପୁରୁଷ ଅଭିମନ୍ୟୁ ସାମନ୍ତ ସିଂହାର ସେ ଜଣେ ସାଧାରଣ କବି ନୁହନ୍ତି, ଏହା ହେଉଛି ମୁଖ୍ୟ କଥା। ତେବେ ତାଙ୍କ ଜୀବନୀ ଦର୍ଶନକୁ ଗଲାବେଳେ ତାଙ୍କର ଜନ୍ମ, ତାଙ୍କର ସମସ୍ତ କଥାକୁ ଆଜି ଆମେ ଏଇ ଭାଗରେ ଆଲୋଚନା କରିବା ଯଦିଓ ସମ୍ଭବ ନୁହେଁ, ତାର କେଉଁ ଅଂଶ ମୁଁ ଏଠାରେ ଉପସ୍ଥାପନ କରୁଛି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପିତା ଇନ୍ଦ୍ରଜିତ ସାମନ୍ତ ସିଂହାର। ଇନ୍ଦ୍ରଜିତ ସାମନ୍ତ ସିଂହାର ସେ ସମୟରେ ମଲ୍ଲ ଯୋଦ୍ଧା ଥିଲେ। ତାଙ୍କର 7 ଗୋଟି ରାଣୀ ଥିଲେ ଏବଂ କୌଣସି ରାଣୀଙ୍କ ଗର୍ଭରୁ ସନ୍ତାନ ସନ୍ତତି ନହେଲା ବେଳେ ସେ ଅଷ୍ଟମ ପତ୍ନୀ ଏଇ ଲାଉଖିଆ ପଟ୍ଟନାୟକ ପରିବାରରେ ତୁଳସୀ ଦେବୀଙ୍କୁ ବିବାହ କରିଥିଲେ। ତଥାପି ତାଙ୍କର ସନ୍ତାନ ସନ୍ତତି ହେଲା ନାହିଁ ଇନ୍ଦ୍ରଜିତଙ୍କର। ତାପରେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ ଅଭିମନ୍ୟୁଙ୍କର ଗୁରୁ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ସେତେବେଳେ ସେ ବୈଷ୍ଣବ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ସେଇ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରିବାରରେ ଆସି ରହୁଥିଲେ ଏବଂ ସେ ପୁତ୍ରେଷ୍ଟି ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଲା ପରେ ବାଲିଆରେ ପୁତ୍ରେଷ୍ଟି ଯଜ୍ଞ ହେଲା ଏବଂ ପୁତ୍ରେଷ୍ଟି ଯଜ୍ଞରେ ଶେଷ ଦିନ ବିମଳା ଦେବୀଙ୍କୁ ସାମାନ୍ୟ ତନ୍ଦ୍ରାଚ୍ଛନ୍ନ କରିଛି ଜଣେ ବିଷ୍ଣୁ ପୁରୁଷ ଆସି ତାଙ୍କୁ ଦର୍ଶନ ଦେଲେ। କହିଲେ, ନିଅ ମା ତୁଳସୀ ମାଳ, ଇଏ ତୁଳସୀ ମାଳ ଏବଂ ଚନ୍ଦନ କାଠ, ତୁମ ଗର୍ଭରୁ ଯେଉଁ ଦିବ୍ୟ ଜନ୍ମା ପୁରୁଷ ଜନ୍ମ ହେବେ ତାଙ୍କୁ ବଡ଼ ହେଲେ ଏହାକୁ ପ୍ରଦାନ କରିବ। ଯାହା ହଉ, ତାପରେ ହଠାତ୍ ତାଙ୍କର ବିମଳ ତୁଳସୀ ଦେବୀଙ୍କର ନିଦ୍ରା ଭାଙ୍ଗି ଯାଇଛି ଏବଂ ତାପରେ ଦେଖିଲେ ସତରେ ତାଙ୍କ ହାତରେ ତୁଳସୀ ମାଳ ଏବଂ ଚନ୍ଦନ କାଠ ଅଛି। ସେଇ ସେ ଯଜ୍ଞ ପୁରୁଷକୁ ପ୍ରଣାମ କଲେ। ତାପରେ ଯେଉଁ ଦିବ୍ୟ ସୃଷ୍ଟି ହେଲା, ଯେଉଁ ଦିବ୍ୟ ଜନ୍ମା ସୃଷ୍ଟି ହେଲେ ଉତ୍କଳ ସାହିତ୍ୟ ଆକାଶର ଜ୍ୱଳନ୍ତ ନକ୍ଷତ୍ର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସେହି ମହାପୁରୁଷ ଏଇଭଳି ଆରମ୍ଭ କଲେ କବିତା 9 ବର୍ଷ ବୟସରୁ, କରମଙ୍ଗା ଗଛ ଛାଇ ଗୋ ମୋର ହୁଁ ଗୋ। ତାପରେ ସୁଲକ୍ଷଣା, ପ୍ରେମକଳା, ରସବତୀ, ବିଦଗ୍ଧ ଚିନ୍ତାମଣି, ଏଇଭଳି ବହୁ କାବ୍ୟ ସମ୍ଭାରରେ ତାଙ୍କର ସମୃଦ୍ଧି ହେଲା ସାହିତ୍ୟ ସୃଷ୍ଟି। ତାପରେ ଆରମ୍ଭ ହେଲା କବିଙ୍କର ଗୋଟିଏ ଗୋଟିଏ କାବ୍ୟ। ଏବଂ ତାଙ୍କର ମାତ୍ର 14 ବର୍ଷ ବୟସରେ ଅଭିମନ୍ୟୁ ବିବାହ କଲେ କେନ୍ଦ୍ରାପଡ଼ା ନରେନ୍ଦ୍ର, ଯାହା ନିମାଇ ହରିଚନ୍ଦନଙ୍କ ପରିବାର। ସେହି ପରିବାରରେ ଅଭିମନ୍ୟୁ ବିବାହ କଲେ ବିମଳା ଦେବୀଙ୍କୁ ଏବଂ ସେହି ପତ୍ନୀ ବିମଳା ଦେବୀଙ୍କୁ ବିବାହ ପରେ ତାଙ୍କର ମାତ୍ର ଗୋଟିଏ ସନ୍ତାନ ହେଇଛି, ଯେ କି ଓଡ଼ିଶାର ପରମ ବୀର ରାମକୃଷ୍ଣ ସାମନ୍ତ ସିଂହାର। ରାମକୃଷ୍ଣ ସାମନ୍ତ ସିଂହାର ଜନ୍ମ ପରେ ମାତ୍ର ଯେତେବେଳେ ଅଭିମନ୍ୟୁକୁ ହୋଇଥାଏ 26 ବର୍ଷ ବୟସ, ତାଙ୍କର ପତ୍ନୀଙ୍କର ବିୟୋଗ ହେଲା। ସେ କାହିଁକି ହେଲା, କିପରି ହେଲା, କେଉଁ ଭାବରେ ହେଲା, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୁଁ ଆଜିର କାର୍ଯ୍ୟକ୍ରମକୁ ଏଇଠାରୁ ବିରାମ ଦେଉଛି। ପରବର୍ତ୍ତୀ ସଂଖ୍ୟାକୁ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଉତ୍କଳୀୟ ନରନାରୀମାନଙ୍କୁ, ଅଭିମନ୍ୟୁ ପ୍ରେମୀ ଚିହ୍ନରା ଗ୍ରାହକଙ୍କୁ। ଅପେକ୍ଷା କରନ୍ତୁ, ଶୁଣିବେ ଆର ସଂଖ୍ୟାକୁ, ଅଭିମନ୍ୟୁଙ୍କର କିଭଳି ତାଙ୍କର ପତ୍ନୀ ବିୟୋଗ ହେଇଛି ଏବଂ ପତ୍ନୀ ବିୟୋଗ ହେବା ପରେ ରାଧାକୃଷ୍ଣ ପ୍ରେମରେ କିଭଳି ସେ ନିମଜ୍ଜିତ ହୋଇଛନ୍ତି। ଏମିତି ବହୁ କଥା, ବହୁ ଅଲୌକିକ ଦୃଶ୍ୟପଟ ଆଡ଼କୁ ଆମେ ଆଗାମୀ ସଂଖ୍ୟାରେ ଧାବମାନ ହେବା। ଜୟ ରାଧେ, ଜୟ ରାଧେ। ବନ୍ଦେ ତ ମହାପୁରୁଷ ଚରଣାରବିନ୍ଦମ, ବନ୍ଦେ ତ ମହାପୁରୁଷ ଚରଣାରବିନ୍ଦମ, ବନ୍ଦେ ତ ମହା